ଆପଣ ସମସ୍ତଙ୍କୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ, ନବବର୍ଷ, ବର୍ଷର ପ୍ରଥମ ଦିନ। ଗ୍ରୀଷ୍ମ ଋତୁର ଆରମ୍ଭ ହେଉଛି। ସେଥିପାଇଁ ଆମେ ଏହି ଦିନଟିକୁ ବହୁତ ଧୁମଧାମରେ ପାଳନ କରୁ, ପଣା ପ୍ରସ୍ତୁତ କରୁ, ପ୍ରଭୁ ଶ୍ରୀ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ହିଁ କାହିଁକି ବେଲ ପଣା ପ୍ରସ୍ତୁତ କରାଯାଏ? କାହିଁକିନା ବେଲ ପାଚିଥାଏ ଏହି ସମୟରେ, ଆଉ ଯେହେତୁ ଗ୍ରୀଷ୍ମ ଋତୁର ଆରମ୍ଭ ହୁଏ, ସେଥିପାଇଁ ଏହିଭଳି ପଣା ପ୍ରସ୍ତୁତ କରାଯାଏ, ଏହିଭଳି ପ୍ରଚଣ୍ଡ ଖରାରୁ ମୁକ୍ତି ପାଇବା ପାଇଁ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆଜିଠାରୁ ନୂତନ ସୂର୍ଯ୍ୟ ବର୍ଷର ବି ଆରମ୍ଭ ହୁଏ। ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି। ସୂର୍ଯ୍ୟଙ୍କର କେଉଁ ଦିଗକୁ ଗତି ହୁଏ? ଉତ୍ତରାୟଣ ଗତି ହେଇ ଆଜି ସୂର୍ଯ୍ୟ ବିଷୁବ ରେଖା ପାଖେ ପହଞ୍ଚିଥାନ୍ତି।